ମିଶାପ ହେବା ଆମ ସମସ୍ତଙ୍କ ପାଇଁ ଅବଭିୟସ୍ଲି ଗୋଟେ ଦୁଃଖର ଦିନ, ଯାହାକି ଆମେ ଭାବନାର ବାହାରେ। ତ 8 ଦିନ ହୋଇଗଲାଣି ଆମେ ପରିବେଶ ସମସ୍ତଙ୍କୁ ଆମେ ଅବଜର୍ଭ କରୁଛୁ, ଦେଖୁଛୁ ଯେ ଆମର ସମବେଦନା ମଣିଷ ପାଇଁ ବୋଧେ 100%। ତ ଯେହେତୁ ଗୋଟେ ଅର୍ଗାନାଇଜେସନ୍ ଭାବରେ ଆମେ ଗୋଟେ ୱାଇଲ୍ଡ ଲାଇଫ୍ ଲଭର୍ ହେଉ କିମ୍ବା ଆମର ଦାୟିତ୍ୱ ରହୁଛି, ଗୋଟିଏ ଜିନିଷକୁ ଆମେ ରିଅଲାଇଜ୍ କଲୁ ଯେ ମଣିଷ ପାଇଁ ଆମର ଯେଉଁ ଭାବରେ ଯେଉଁ ସମବେଦନା ରହିଛି, ଗୋଟେ ଜୀବ ପାଇଁ ସେତିକି ରହିଲା ନାହିଁ। ନ୍ୟୁଜ୍ ହେଲା, ନ୍ୟୁଜ୍ ପରେ ସେ ହାତୀ ଭାସିଗଲା, ବୋଧହୁଏ ଆମ ମନରୁ ବି ସେ ଭାସିଗଲା। ତ ଆମର ଗୋଟେ ପ୍ରୟାସ, ଆମେ ତା ପାଇଁ ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଞ୍ଜଳି ଦେବୁ, ମନେ ପକାଇବୁ, ଏବଂ ଯେଉଁ ଦୁଃଖଦ ପରିସ୍ଥିତି ଯେଉଁ ଭାବରେ ହେଲା, ଯେଉଁ ପରିବେଶରେ ହେଲା, ତାକୁ ବୋଧହୁଏ ଆମେ କେବେ ଭୁଲିବା ନାହିଁ। ଆମକୁ ମନରେ ରଖେଇବ ଯେ ଯେଉଁ ଭୁଲ ଆମେ ମାନେ କଲେ, ସେ ଭୁଲକୁ ଆମେ କଦାପି ଆଉ କରିବା ନାହିଁ, ନିଶ୍ଚିନ୍ତ ଭାବରେ। କାହିଁକିନା ଯେତେବେଳେ ଇନ୍ସିଡ଼େଣ୍ଟ ହେଲା ପରେ ଆମେ ଦେଖୁଛେ ସିଚୁଏସନ୍ ପୋଷ୍ଟମର୍ଟମ୍ କରାଯାଉଛି, ତର୍ଜମା କରାଯାଉଛି, ଦୋଷ ଖୋଜାଯାଉଛି ଏବଂ ଦୋଷ ଲଦା ବି ଯାଉଛି। ଏ ଦୋଷ ଲଦାଲଦିର ପ୍ରକ୍ରିୟା ଭିତରେ ମାନେ ଆଜ୍ ଏନ୍ ଅର୍ଗାନାଇଜେସନ୍ ମୁଁ ଭାବିଲି ଆମେମାନେ ହାରିଗଲେ। ଏଠି ହାତୀ ଭାସିଗଲା, ହାତୀ ତ ହାରିଯାଇନି, ବୋଧହୁଏ ଆମେମାନେ ହାରିଗଲେ ଆଜ୍ ଏନ୍ ଅର୍ଗାନାଇଜେସନ୍। ମୁଁ ବି କିଛି ରେସ୍ପନ୍ସିବିଲିଟି ନେଉଛି, ସଂସ୍ଥା ଭାବରେ ଆମେ ଦାୟିତ୍ୱ ନେଉଛୁ, କାହିଁକିନା ସବୁକିଛି ଆମେ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ, ସବୁକିଛି ଆମେ ଆଡ଼ମିନିଷ୍ଟ୍ରେସନ୍ ଉପରେ ଛାଡ଼ିଦେଲେ, ଆଉ ସବୁକିଛି ଆମେ ଏଠି ଦେଖଣାହାରି ଯେଉଁ 2000 ଲୋକ ବୋଧ ହୁଏ ଥିଲେ ତାଙ୍କ ଉପରେ ଛାଡ଼ିଦେଲେ। ଯଦି ଆମେ ସେତିକି ସମ୍ବେଦନଶୀଳ ହୋଇଥାନ୍ତେ, ଆମେ ମିଡ଼ିଆ ଆପଣଙ୍କର ଭାଇମାନେ ଯାହା ବି କିଛି କହୁଥିଲେ ସେତିକି ଭିତରେ ଆମେ ବି କିଛି କହିଥାନ୍ତୁ। ସମସ୍ତେ ଆମେ ଘରେ ବସିକି କହିଲୁ ଲୋକଙ୍କୁ ବାହାର କରନ୍ତୁ, ଗହଳି ହେଉଛି, କିନ୍ତୁ ଲୋକଙ୍କ ପାଖରେ ସେ ଜିନିଷଟା ପହଞ୍ଚିଲା ନାହିଁ।